ନାଇଁ କିଛି ମ୍ୟାଟର ନୁହେଁ, ଯେତେବେଳେ ଗୋଟେ ନୂଆ ଜିନିଷ ତିଆରି ହୁଏ ସେତେବେଳେ ହଡ଼ଲ୍ସ ତ ନିଶ୍ଚିନ୍ତ ଆସେ, ତେଣୁ ହଡ଼ଲ୍ସଟା ଆସିଛି, ସେମିତି କିଛି ନୁହେଁ। ଯେହେତୁ ଆମେମାନେ ସବୁ ହଇରାଣ ହେଉଥିଲୁ, ଯେଉଁମାନେ ଆମେ ସବୁ ରନିଂ ପ୍ରଡ୍ୟୁସର ଅଛୁ ହଇରାଣ ହେଉଥିଲୁ, ତ ସେଇଥିପାଇଁ କି ଗୋଟେ ପରିକଳ୍ପନା କରିକି ଗୋଟେ ଷ୍ଟେପ୍ ନେଲୁ, ଚିନ୍ତା କଲୁ ସମସ୍ତେ ଯେ ଯେଉଁଟା ବେଟର୍ ହେବ ତା ପାଇଁ ଗୋଟେ ଷ୍ଟେପ୍ଟେ ନେଲୁ। ଆଉ ପେନ୍ ଆଣ୍ଡ ପେପର୍ କହିବ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ଆମେ କଥାରେ କହିଲେ କ'ଣ ହେବ ଆମେ ଠିକ୍ ସେ କହିବା, ଆମେ ସେମିତି ନୁହେଁ, କିଛି ଦ୍ୱନ୍ଦ୍ୱର କାରଣ ନୁହେଁ। ବର୍ତ୍ତମାନ ସେମାନେ ବି ଆମ ମେମ୍ବର, ୟୁସିସିର ଯେଉଁମାନେ ମେମ୍ବର ସେମାନେ ସବୁ ଗୋଟେ ଜାଗାରେ ଅଛନ୍ତି, ଆମେ ସମସ୍ତେ ତାଙ୍କୁ କୋପରେଟ୍ କରିବୁ, ସେମିତି କିଛି ନାହିଁ। ସମସ୍ତେ ସେଇ ଭାଇ ଭାଇମାନେ ଆପଣ ନିଜେ ଦେଖିବେ, ଆଉ ବର୍ଷେ ପରେ ସମସ୍ତେ ମିଶିକରି ପୁଣି ବାଇଟ୍ସ ଦେଉଥିବୁ ଆପଣମାନଙ୍କୁ। ହଁ, ରୋଡ଼୍ ମ୍ୟାପ୍ ଅଲରେଡ଼ି ଆମେ ସବୁ ଚିନ୍ତା କରିକିରି କରିଛୁ, ସମସ୍ତଙ୍କୁ ଯେମିତି ବେନିଫିଟ୍ ହେବ, ଆଉ ପଇସା ଗୁଡ଼ାକ ଯେମିତି ଆମେ କଲେକ୍ସନ୍ କରୁଥିଲୁ ସେମାନେ ଯେମିତି କରୁଥିଲେ, ତ ସେଇ ୱେରେ ଆମେ କରୁନୁ। ଆମେ ବହୁତ କମ୍ ପଇସାରେ କରୁଛୁ, ସେମାନେ 50,000 ନେଉଥିଲେ, ଆମେ 10,000 କରିଛୁ। ଆଉ ସେଇଟା ତ ସେଇଟା ମେଜର୍ ଜିନିଷ ହେଲା ଯେ ଆମେ ଯେଉଁ ପ୍ରଡ୍ୟୁସର୍ ମାନେ ପଇସା ଗୁଡ଼ାକୁ ଯେଉଁ ଆମେ ହରେଇ ଦେଉ, ସେଇଟାର କେମିତି ପ୍ରଡ୍ୟୁସର୍ ମାନେ ପଇସା ପାଇବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟ ତରଫରୁ କେମିତି ବେନିଫିଟ୍ ଆସିବ। ଆମର ମେଜର୍ ଇସ୍ୟୁ ହେଲା ଯେ ପ୍ରଡ୍ୟୁସର୍ ମାନଙ୍କର ଡିଷ୍ଟ୍ରିବ୍ୟୁଟର୍ ମାନେ ଯେଉଁ ପଇସା ଗୁଡ଼ା ଖାଇ ଯାଉଥିଲେ, କେହି ପ୍ରଡ୍ୟୁସର୍ ପଇସା ପାଉନଥିଲେ। ମୁଁ 3-3 ମୁଭି କରିଛି, ସେ ମୁଭିରେ ମୁଁ ଗୋଟେ ବି ଟଙ୍କା ପାଇନି ହଲ୍ରୁ। ତ ଯେତେବେଳେ ଆମେ ଯାଉ ୟୁସିସିକୁ କମ୍ପ୍ଲେନ୍ ଦେଉ, ସେମାନେ କୁହନ୍ତି ଆମ ହାତରେ କିଛି ନାହିଁ, ଆମେ କିଛି, କାହିଁକିନା ସେମାନେ ସବୁ ମିଶିମାସିକରି ଥାଆନ୍ତି ଇଣ୍ଟର୍ନାଲି। ତ ଏବେ ଯେଉଁଟା ଆମେ କଲୁ, ଏଠି ଆମର ସେମିତି ଡିଷ୍ଟ୍ରିବ୍ୟୁଟର୍ ମାନେ ନାହାନ୍ତି, ଆମେ ଓନ୍ଲି ପ୍ରଡ୍ୟୁସର୍ସ ମାନେ ଆସୋସିଏସନ୍ କରିଛୁ। ତ ନିଶ୍ଚିନ୍ତ ଭାବେ ଯେଉଁ ପ୍ରଡ୍ୟୁସର୍ ନା ସମସ୍ତେ ଖୁସି ଥିଲେ, ଆଜି 40 ଯାକ ପ୍ରଡ୍ୟୁସର୍ ଆମେ ତାଙ୍କୁ ପଚାରିଲୁ ଏଇମାନେ ଆମର ମେମ୍ବର ହେଲେ ଇଏ କଲେ, ସମସ୍ତେ ଖୁସି ଥିଲେ ଆଉ ସମସ୍ତେ କ୍ଲାପିଂ କରୁଥିଲେ। ତ ଆମ ଭିତରେ ଗୋଟେ କୋପରେସନ୍, ଏବେ ତ ରିସେଣ୍ଟଲି ଆଜି 40 ଆସିଥିଲେ, ବଟ୍ ୟୁସିସିରେ 70 ଅଛନ୍ତି। ପ୍ରଥମ ଜିନିଷ ହେଲା ଆମର ଏଇଟା ଯେଉଁ ହେଲା ୟୁନାଇଟ୍ ଉତ୍କଳ ସିନେ ଚାମ୍ବର୍ସ ଅଫ୍ କମର୍ସ, ଯେଉଁଟାକି ଆପଣଙ୍କର ନିୟର ଆବାଉଟ 1993-94 ହିଁ ରେଜିଷ୍ଟ୍ରେସନ୍ ହେଇଥିଲା, ତାକୁ ଏଇଟା ଅପଗ୍ରେଡ଼ କରାହେଲା। ଅପଗ୍ରେଡ଼େସନ୍ସରେ କ'ଣ ହେଲା, ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ରେ ଥିଲା, ନାଓ ଏଇଟା IGR ରେଜିଷ୍ଟ୍ରେସନ୍ ହେଲା, ସୋ ଏଇଟା ଷ୍ଟେଟ୍ ଲେବୁଲ୍ରେ ରେଜିଷ୍ଟ୍ରେସନ୍ ହେଲା। ଆଉ ସେଥି ମୁଁ ଗୋଟେ ଗୋଟେ କରି ଯାଉଛି ଆପଣଙ୍କୁ, ଯେତେବେଳେ ସେଇଟା ଆମର ଯେତେବେଳେ ଏଇନା ରେଜିଷ୍ଟ୍ରେସନ୍ ହେଇ ଅପଗ୍ରେଡ଼େସନ୍ ହେଲା, ସେଥିରେ ନୂଆ ନୂଆ ଜିନିଷ ସବୁ ଆମେ ଆଡ଼୍ ଅନ୍ କରୁଛୁ, ଯେଉଁଟାକି ଲାଇକ୍ ପ୍ରଥମ ଜିନିଷ ହେଉଛି ଯେମିତି ଆପଣ କହିଲେ ଗୋଟେ ବର୍ଷର ରୋଡ଼୍ ମ୍ୟାପ୍ ନେଲୁ, ତାପରେ ସେଇଟାକୁ ଆମେ ଗୋଟେ ବର୍ଷର ରୋଡ଼୍ ମ୍ୟାପ୍ ପରେ ଆମେ ସେଇଟାକୁ ନେଉଛୁ, ତା'ର ଏଜେଣ୍ଡା କ'ଣ ଅଛି, ଆମେ ଡିଫରେଣ୍ଟ ଡିଫରେଣ୍ଟ କମିଟି ଆଉ ଆଡ଼ଭାଇଜରୀ କମିଟି ବସାଉଛୁ, ଯେମିତି ନୂଆ ପ୍ରଡ୍ୟୁସର୍ସମାନଙ୍କୁ ଆଗକୁ ଆସିଲେ କିଛି ଅସୁବିଧା ହେବନି, ଯେମିତି ସେମାନେ ସୁରୁଖୁରୁରେ କାମ କରିପାରିବେ, ଯେଉଁ ପ୍ରୋବ୍ଲେମ୍ ଆମେ ନୂଆ ନୂଆ ଆସିଲା ବେଳେ ଫେସ୍ କରିଥିଲୁ ଯେମିତି ସେଇଟା ନ ହେବ, ଡିଷ୍ଟ୍ରିବ୍ୟୁଟର୍ ସହିତ ତାଙ୍କର ଠିକ୍ ସେ ସମତୁଲ୍ୟ ରହିବ, ସେସବୁ ଜିନିଷ ଦେଖୁଛୁ। ଆଣ୍ଡ ଗୋଟେ ବହୁତ ବଡ଼ କନଫ୍ୟୁଜନ୍ ହେଉଛି ଯେ ଏ UCC କ'ଣ, ସେ UCC କ'ଣ। ଲେଟ୍ ମି ଭେରି କ୍ଲିୟର୍, UCCରେ ଆଉ କିଛି ନଥିଲା, ସେମାନେ ତାକୁ ଗୋଟେ ଓଡ଼ିଶା ପ୍ରଡ୍ୟୁସର୍ ଆସୋସିଏସନ୍ ବୋଲି କହିକି ଗୋଟେ ସବ୍ ସୋସାଇଟି ବନେଇଥିଲେ, ଯେଉଁଟାକୁ କି ମାନନୀୟ ADM ତାକୁ ଖାରଜ କରିଛନ୍ତି ଯେ କୌଣସି ପ୍ରକାର ସୋସାଇଟି ଅଣ୍ଡରରେ ସବ୍ ସୋସାଇଟି ହେବାର କିଛି ରୁଲ୍ସ ନାହିଁ, ସୋ ତାକୁ ବ୍ଲାକ୍ଲିଷ୍ଟେଡ଼ କି ବ୍ୟାନ୍ କରିଦିଆଯାଇଛି। ସୋ ବର୍ତ୍ତମାନ ସେମାନଙ୍କୁ ବି ଆମେ ରିକ୍ୱେଷ୍ଟ କରିବୁ, ଯଦି ଆପଣଙ୍କ ପାଖରେ ସେଠି ସୋସାଇଟିରେ ରେଜିଷ୍ଟ୍ରେସନ୍ କରିଥିଲେ, ତାହେଲେ ବି ଆମେ ଆପଣଙ୍କୁ ଆଜ୍ ଏ UCCର ମେମ୍ବର ହିସାବରେ କାଉଣ୍ଟ କରୁଛୁ। ଆପଣମାନେ ଆସନ୍ତୁ ଆମ ପାଖରେ ମେମ୍ବରସିପ୍ ନେଇକି ସୁରୁଖୁରୁରେ ସମସ୍ତେ ମିଶିକି ପ୍ରଡ୍ୟୁସର୍ ଆଣ୍ଡ ଓଡ଼ିଆ ସିନେମା ପାଇଁ ଭଲ କାମ କରିବା। ଦେଖନ୍ତୁ ତାକୁ ଫଲୋ କରିବାର କିଛି ନାହିଁ, ଆଗରୁ ଥିଲା ଗୋଟେ ଓଡ଼ିଶା ପ୍ରଡ୍ୟୁସର୍ସ, ଯେତେବେଳେ ଆପଣ ଆସୋସିଏସନ୍ରେ ମେମ୍ବରସିପ୍ ନେଉଛନ୍ତି, ଆପଣଙ୍କୁ ମିନିମମ୍ ଗୋଟେ 50,000 ଡିପୋଜିଟ୍ ରହୁଥିଲା, ଆମେ ସେଇଟାକୁ କମେଇକି 10,000 ନେଇ ଆସିଛୁ। ଗୋଟେ ଥିଲା 3,000 ଟାଇଟେଲ୍ ରେଜିଷ୍ଟ୍ରେସନ୍, ଆମେ ସେଟାକୁ କମେଇକି 2,000 ନେଇ ଆସିଛୁ। ଗୋଟେ ପୋଷ୍ଟର ରେଜିଷ୍ଟ୍ରେସନ୍ ଥିଲା ଯେଉଁଟା 1,500 ଥିଲା, ଆମେ ସେଟାକୁ କମେଇ 1,000 ନେଇ ଆସିଛୁ। ଆଣ୍ଡ ଯଦି ଆପଣ ରିନ୍ୟୁ କରାଉଛନ୍ତି କି ଏ ବର୍ଷଟା ଫିଲ୍ମ କରିପାରିଲେନି, ରେଜିଷ୍ଟ୍ରି କରିଛନ୍ତି, ଆପଣ ଆଉ ଗୋଟେ ବର୍ଷ ସେ ଟାଇଟେଲ୍ଟାକୁ ରେଜିଷ୍ଟ୍ରିକୁ ରିନ୍ୟୁ କରାଉଛନ୍ତି, ତାହେଲେ ସେଥିପାଇଁ ଆପଣଙ୍କୁ 500 ରୁପିଜ୍ର ଫିସ୍ ରହୁଛି। ସୋ ବହୁତ ଡ୍ରାଷ୍ଟିକାଲି କମେଇଛୁ, ବିକଜ୍ ଅନ୍ନେସେସରି ଶୋଷଣ କରିବାର କିଛି ମାନେ ନାହିଁ, ସବୁ ଜାଗାରେ ଫିସ୍ ବହୁତ କମ୍। ଆମର ଇଣ୍ଡଷ୍ଟ୍ରିଟା ତାଙ୍କ ଇଣ୍ଡଷ୍ଟ୍ରିଠୁ ଛୋଟ, ବଲିଉଡ଼ରୁ ଛୋଟ, ଟଲିଉଡ଼ରୁ ଛୋଟ, ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରି ଛୋଟ, ଆମେ ଏତେ ଅଧିକା ପଇସା ନେବା ରିଜନ୍ କ'ଣ ଅଛି। ସୋ ଯେହେତୁ 40,000 ଗୋଟେ ପ୍ରଡ୍ୟୁସର୍ ଯଦି ବଞ୍ଚେଇ ପାରିଲା, ସେ ବହୁତ କିଛି କରିପାରିବ, ଆଉ କିଛି ଟେକ୍ନିକାଲ କି ମେକିଂରେ ତା'ର ୟୁଜ୍ କରିପାରିବ। ସୋ ଏସବୁ ଜିନିଷକୁ ଦୃଷ୍ଟିରେ ରଖିକି ନାଇଁ ନାଇଁ ସେମିତି ନୁହେଁ, ଜିନିଷ ହେଉଛି ମୁଁ ଆପଣଙ୍କୁ କ୍ଲିଅରଲି ବୁଝାଉଛି, କ୍ୱେଶ୍ଚିନ୍ଟା ଆପଣ ଯେମିତି ପଚାରୁଛନ୍ତି, ଡିଷ୍ଟ୍ରିବ୍ୟୁଟର୍ମାନଙ୍କ ପାଖରେ ପଇସା ବହୁତ ଦିନ ଧରି ହୋଲ୍ଡ ରହେ। ସେମାନେ ଦେଖନ୍ତୁ, ଆପଣମାନେ ସିନେମା ଦେଖୁଛନ୍ତି, 200 ଦେଇ ଫିଲ୍ମରେ ଟିକେଟ୍ ଦେଇଦେଉଛନ୍ତି, 100 ଆଜ୍ ପର୍ ରୁଲ୍ ସେମାନେ ରଖିବା କଥା, 100 ପ୍ରଡ୍ୟୁସର୍କୁ ଫେରାଇବା କଥା, ସେମାନେ ତାଙ୍କର 100 ନେଇଗଲେ,
ପ୍ରଡ୍ୟୁସର୍ ତା 100 ଟଙ୍କାଟା ପାଇଲା ବେଳେ କାହିଁକି ସାଙ୍ଗେ ସାଙ୍ଗେ ପାଇବନି, ଯେତେବେଳେ ଗୋଟେ ଦର୍ଶକଟେ ସାଙ୍ଗେ ସାଙ୍ଗେ ପଇସା ଦେଇ ଦେଖିଛି? 7 ଦିନ ଭିତରେ ଦିଅ ନା, 6 ମାସ 7 ମାସ 9 ମାସ ଏମିତି ହେଇଛି, 3 ବର୍ଷ ଯାଏଁ ଲୋକମାନେ ତାଙ୍କୁ ପଇସା ପାଇନାହାନ୍ତି। ସୋ ଦିସ୍ ଥିଙ୍ଗସ୍ ଯେତେବେଳେ ଆମେ ଯାଇ ଯେତେବେଳେ ପ୍ରଡ୍ୟୁସର୍ମାନେ ଯାଇ କାହାକୁ ରିକ୍ୱେଷ୍ଟ କରିବେ, ଆସୋସିଏସନ୍ ଅଛି, ଆସୋସିଏସନ୍ରେ ତ କହିବେ, ଆସୋସିଏସନ୍ କହିବେ ଆମେ କିଛି କରିପାରିବୁନି, ଆପଣ ଯାଆନ୍ତୁ ଲିଗାଲ୍ ମ୍ୟାଟର୍ ଧରନ୍ତୁ। ତାହେଲେ ଆସୋସିଏସନ୍ର ମୂଲ୍ୟ କ'ଣ? ଆପଣମାନେ ଯେହେତୁ ସେମାନେ ଯେଉଁମାନେ ଆସୋସିଏସନ୍ରେ ଲିଡିଂ କରୁଥିଲେ ବହୁତ ବର୍ଷ ଧରି ଫିଲ୍ମ କରିନାହାନ୍ତି, ସୋ ସେମାନେ କ'ଣ ବୁଝିବେ ଏମାନଙ୍କ କଷ୍ଟଟା?